କାହାକୁ କଷ୍ଟ ଦେବା ପାଇଁ ଏବେ ହାତ ଉଠେଇ ମାରିବା ଦରକାର ପଡ଼ୁନି। କେବଳ କଥା କହିବାର ଶୈଳୀ ବଦଳେଇ ଦେଲେ ମାଡ଼ ମାରିଲା ଭଳି କଥା କହିବା ଯଥେଷ୍ଟ। ମଣିଷ ବଞ୍ଚିଥିବା ସମୟରେ ଏହି ତିନିଟା ଜିନିଷ ପାଇଁ ଭାରି ପରିଶ୍ରମ କରିଥାଏ। ପ୍ରଥମଟି ନାମ, ଦ୍ୱିତୀୟଟି ପୋଷାକ ପରିଧାନ, ତୃତୀୟଟି ଘର। କିନ୍ତୁ ଶେଷ ସମୟରେ ଏହି ତିନିଟା ଜିନିଷ ପ୍ରଥମେ ପରିବର୍ତ୍ତନ ହୋଇଥାଏ। ନାମ ସ୍ୱର୍ଗୀୟ, ପୋଷାକ ନଗ୍ନ, ଘର ମଶାଣି। ଲୋକ କୁହନ୍ତି ତାଙ୍କ ସହ କଥା ହୁଅ ଯାହାକୁ ଆପଣ ପସନ୍ଦ କରନ୍ତି। ମୁଁ କୁହେ ତାଙ୍କ ସହ କଥା ହୁଅ ଯିଏ ଆପଣଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି। ସତରେ ଯିଏ ଏକୁଟିଆ ରହିବାର କଷ୍ଟ ବୁଝିଥାଏ ସେ ସବୁବେଳେ ସମସ୍ତଙ୍କ ପାଇଁ ଠିଆ ହୁଏ। ପ୍ରେମ ପାଇଁ ବିବାହର ଆବଶ୍ୟକତା ନଥାଇପାରେ, କିନ୍ତୁ ବିବାହ ପାଇଁ ପ୍ରେମର ଆବଶ୍ୟକତା ରହିଛି। ଅଳସୁଆଙ୍କ ପାଇଁ ଜ୍ଞାନ ନାହିଁ, ଜ୍ଞାନହୀନତା ପାଇଁ ଧନ ନାହିଁ, ବିନା ଧନରେ ସୁଖ ନାହିଁ। ତୁମେ ବାସ୍ ଖୁସିରେ ରୁହ। ମୋ ଭଳି ଟାଇମ୍ ପାସ୍ ହଜାରେ ମିଳିଯିବେ, ଗୋଟିଏ ଚିନ୍ତା କିନ୍ତୁ ରହିବ ମୋର। ତୁମେ ମୋ ବିନା ଟାଇମ୍ଟାକୁ ପାସ୍ ସିନା କରିଦେବ, ହେଲେ ପୁରା ଲାଇଫ୍ଟାକୁ ପାସ୍ କେମିତି କରିବ? ପ୍ରେମ ଏକ ଏପରି ଜିନିଷ ଯାହା କେବେ ଖସିବାକୁ ଦିଏ, ଆଉ ଘୃଣା ଏକ ଏପରି ଜିନିଷ ଯାହା ମଣିଷକୁ କେବେ ଉଠିବାକୁ ଦିଏ। ନ ବୁଝି ନ ଜାଣି କେବେ କାହା ସମ୍ପର୍କ ଯୋଡ଼ନି, ଆଉ ନ ବୁଝି ନ ଜାଣି କାହା ସହ ସମ୍ପର୍କ ବି ଭାଙ୍ଗନି। ନିଆଁ ନିଜ ଲୋକ ହିଁ ଲଗେଇଥାଏ। ଜୀବନକୁ ବି ଜୀବନ ଚାଲିଗଲା ପରେ ମଶାଣିରେ ଶବକୁ ବି। ଯିଏ ନିଜ ଅନ୍ୟକୁ ବର୍ବାଦ କରିବା ପାଇଁ ଚେଷ୍ଟାରେ ବ୍ୟସ୍ତ ରୁହେ, ସେ ନିଜେ ବି ଜାଣିନଥାଏ କି ନିଜର ସବୁଠାରୁ ମୂଲ୍ୟବାନ ସମୟକୁ ସେ କିପରି ଅନ୍ୟ ପାଇଁ ନଷ୍ଟ କରିଦିଏ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେହି ପ୍ରଶ୍ନରେ ଲୁଚିକି ଥାଏ। କେବଳ ବିଷୟ ଉପରେ ଜ୍ଞାନ ଆଉ ପ୍ରଶ୍ନକୁ ବୁଝିବାର ଠିକ୍ କୌଶଳ ଆସିବା ଦରକାର। ଭଗବାନଙ୍କ ପ୍ରାର୍ଥନା କଲା ସମୟରେ ନିଜ ହୃଦୟକୁ ସମ୍ଭାଳନ୍ତୁ। ଯେବେ ଭୋଜିରେ ଖାଇବା ପାଇଁ ବସୁଛନ୍ତି ନିଜ ମୁହଁ ଆଉ ହାତକୁ ସମ୍ଭାଳନ୍ତୁ। ଆଉ କୌଣସି ସଭାରେ ଯଦି ବସୁଛନ୍ତି ତାହେଲେ ନିଜ ବାଣୀକୁ ସମ୍ଭାଳନ୍ତୁ। ସବୁଦିନ କିଛି ଭଲ ଦେଖିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ କିଛି ଭଲ ଜାଣିବାକୁ, କିଛି ଭଲ ଜାଣିବାକୁ, କିଛି ମହତ୍ କରିବାକୁ। ତାପରେ ଦେଖିବେ ଚମତ୍କାର କେବଳ କାହାଣୀରେ ନୁହେଁ, ବାସ୍ତବ ଜୀବନରେ ବି ଘଟିବ। ସମସ୍ୟା ଆଉ କଷ୍ଟ ଆପଣଙ୍କୁ ଶକ୍ତିଶାଳୀ କରେ, ଡର ଆପଣଙ୍କୁ ସାହସୀ କରେ, କ୍ରୋଧ ଆପଣଙ୍କୁ ଦୁର୍ବଳ କରେ, ଆଉ ଧୋକା ଆପଣଙ୍କୁ ଅନ୍ୟକୁ ଚିହ୍ନିବାରେ କୌଶଳ ପ୍ରଦାନ କରେ। କେବଳ ଦେଖିବାରେ ଦୃଷ୍ଟିକୋଣ ବଦଳାନ୍ତୁ, ଆପଣଙ୍କ ଜୀବନ ବି ବଦଳିଯିବ। ଆପଣଙ୍କ ଅତୀତ ହୁଏତ ଖରାପ ପରିସ୍ଥିତି ଦେଖିଛି, କିନ୍ତୁ ଆପଣଙ୍କ ଭବିଷ୍ୟତ ଏବେ ବି ଆପଣଙ୍କ ହାତରେ ହିଁ ଅଛି। ଯଦି ହୃଦୟ ଆପଣଙ୍କୁ ଗୋଟିଏ ମିଳିଛି ତାହେଲେ ହୃଦୟରେ ବି ଜଣକୁ ହିଁ ରଖନ୍ତୁ, କାରଣ ଏଠି କିଛି ନିରୀହ ହୃଦୟ ବି ଅଛି। ଗୋଟିଏ ଅଭିଯୋଗ ଭଗବାନ ପାଖରେ ଅଛି, କେତେ ଭଲ ହୋଇଥାନ୍ତା ନା ଯଦି ପୃଥିବୀରେ ମଣିଷ କମ୍ ଆଉ ମଣିଷ ତ ଅଧିକ ଥାନ୍ତା। କେହି କଷ୍ଟ ଦେଉଛି ତ କାନ୍ଦ ନାହିଁ କି ଭାଙ୍ଗି ପଡ଼ ନାହିଁ। ସମୟ ଆସିବ ସେ ଭାଗ୍ୟର ଚାବୁକ ପ୍ରହାରରେ ଯଥେଷ୍ଟ ଆଘାତ ପାଇବ, ଆଉ ତୁମଠାରୁ ସିଏ ଯଥେଷ୍ଟ ଅଧିକ କାନ୍ଦିବ। ବିଶ୍ୱାସ କରି କାହାକୁ ନିଜ ମନର ଡାଏରୀକୁ ଖୋଲିକୁ ଦେଖେଇ ଦିଅ ନାହିଁ, କାରଣ କାଗଜ ବି ଏଠି କିଛି ସମୟ ପରେ ଖବରକାଗଜ ପାଲଟିଯାଏ। ଯନ୍ତ୍ରଣା ଏତେ ଅଛି କି ହୃଦୟରେ ଆଉ ଜାଗା ହେଉନାହିଁ, କିନ୍ତୁ ଡର ଏହା ଅଛି କି କହିଦେଲେ ଉପହାସର ପାତ୍ର ହୋଇଯିବେ। ଏହି ଦୁନିଆକୁ ଆଉ ସମୟକୁ ବୁଝିବା ସହଜ ନୁହେଁ। ସେଥିପାଇଁ ନିଜ ସ୍ୱପ୍ନକୁ ବୁଝନ୍ତୁ ଆଉ ତା ପାଇଁ ସର୍ବଦା କାର୍ଯ୍ୟରତ ରୁହନ୍ତୁ। ସ୍ୱପ୍ନ ପୂରଣ ହେଉ ହେଉ ତୁମେ ଦୁନିଆକୁ ଆଉ ସମୟକୁ ନିଶ୍ଚୟ ବୁଝି ଯାଇଥିବ। ତାହା ସହ ବନ୍ଧୁତା ରଖନ୍ତୁ ଯେ ସବୁବେଳେ ଆପଣଙ୍କ ସହ ରହିବ। ପ୍ରେମ ତାହା ସହ କରନ୍ତୁ ଯିଏ ପ୍ରେମ ବଦଳରେ ଆପଣଙ୍କୁ ପ୍ରେମ ହିଁ କରିବ, ଆଉ ଘୃଣା ତାକୁ କରନ୍ତୁ ଯେ ସବୁବେଳେ ମିଛ ପ୍ରତିଶ୍ରୁତି ଦେବ। ଆମର ଉଚିତ ଆବଶ୍ୟକତା ଆଉ ଆମର ଇଚ୍ଛା ଏଥିମଧ୍ୟରେ ଅନେକ ପାର୍ଥକ୍ୟ ଅଛି। ଏ ଦୁହିଁଙ୍କର ତାଳମେଳରେ କେତେବେଳେ ଜୀବନ ସରିଯାଏ ଜଣା ବି ପଡ଼େନି। ଯେବେ କେହି ପ୍ରଥମରୁ ହିଁ କିଛି ଭୁଲ ନାହିଁ ବୋଲି ନିଜକୁ ପ୍ରସ୍ତୁତ କରିଦେଇଛି, ହଜାରେ ଭୁଲ ଥିଲେ ବି ସେ କେବେ ବି ନିଜ ଭୁଲ ମାନିବନି। ଆଉ ଯଦି ପ୍ରମାଣ ହେବାର ସମୟ ଆସିଯାଏ ସେତେବେଳେ ଅନ୍ୟର ଭୁଲ ବାହାର କରିବାକୁ ଲାଗନ୍ତି। ଏ ସମୟରେ ଏକ ଅଜବ ବିଡ଼ମ୍ବନା ଯେ ଆମକୁ ସତରେ ଭଲ ପାଏ, ଆମେ ତାକୁ ବୁଝିବାରେ ଡେରି କରିଦେଇଥାଉ, ଆଉ ଆମେ ଯାହାକୁ ଭଲ ପାଉ ସେ ଆଉ କାହାର ହୋଇଯାଇଥାଏ। ସଚ୍ଚୋଟ ମଣିଷର ଗୋଟିଏ ଦୁଃଖ, ମରିଗଲା ପରେ ସମସ୍ତେ ଆଦର୍ଶ ମାନି ନିଅନ୍ତି, ବଞ୍ଚିଥିବା ସମୟରେ ସମସ୍ତେ ବୋକା ଆଉ ପାଗଳ କୁହନ୍ତି। ଯଦି ନିଜେ ଶିଖିଗଲ ତାହେଲେ କିଛି ଅସୁବିଧା ନାହିଁ, ଆଉ ଯଦି ସମୟ ଆଉ ଜୀବନ ଦୁହେଁ ମିଶି ଶିଖେଇଲେ ତାହେଲେ ବହୁତ କାନ୍ଦିବାକୁ ପଡ଼ିଥାଏ। ହରି ସାରିଲା ପରେ ହିଁ ଜଣାପଡ଼େ ତାଙ୍କର ମୂଲ୍ୟ କ'ଣ ଥିଲା, ନହେଲେ ପାଖରେ ଥିବା ଜିନିଷର ମୂଲ୍ୟ ତ ଶସ୍ତା ଠାରୁ କମ୍ ଲାଗିଥାଏ।
ପ୍ରାୟ ସିଏ ଏକାପଣର ଶିକାର ହୋଇଥାଏ ଯେ ଜୀବନରେ ଠିକ୍ ରାସ୍ତାକୁ ବାଛିଥାଏ। ପତ୍ର ଛଡ଼ା ବିନା ଗଛରେ ନୂଆ ପତ୍ର ଆସିନଥାଏ। ଠିକ୍ ସେମିତି ପରିଶ୍ରମ ବିନା ମଣିଷ ଜୀବନରେ ଖୁସିର ମୁହୂର୍ତ୍ତ ଆସିନଥାଏ। ଦୁନିଆରେ କାହାକୁ ସାହାଯ୍ୟ କରିବା ପାଇଁ ଧନର ନୁହଁ ବରଂ ଏକ ସୁନ୍ଦର ମନର ଆବଶ୍ୟକତା ଥାଏ। ଜଣେ ଅସଲ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ଏହା ହୋଇଥାଏ କି ତା ପାଖରେ ଗର୍ବ ବା ଅହଙ୍କାର ନଥାଏ। ନିଦ ଆଉ ନିନ୍ଦାଠୁ ଯେଉଁ ବ୍ୟକ୍ତି ବିଜୟ ଲାଭ କରେ ତାକୁ ଆଗକୁ ବଢ଼ିବାକୁ କେହି ରୋକିପାରିବେ ନାହିଁ। ବୁଦ୍ଧିମାନ ସିଏ ହୋଇନଥାଏ ଯିଏ କେବଳ କହିବା ଜାଣିଥାଏ। ବୁଦ୍ଧିମାନ ତ ସିଏ ହୋଇଥାଏ ଯାହାକୁ ଜଣାଥାଏ କେଉଁଠି ଚୁପ୍ ରହିବାର ଅଛି। ସଚ୍ଚା ପ୍ରେମ କରିବା ନାରୀ କେବେ ବି ପୁରୁଷକୁ ଏହି ଦୁଇଟି ଜିନିଷ ଦେଇନଥାଏ। ଏକରେ ସେ କେବେ ବି ପୁରୁଷକୁ ଧୋକା ଦେଇନଥାଏ। ସେ କେବେ ବି ଖରାପ କାମରେ ସାଥ ଦେଇନଥାଏ। ଇଜ୍ଜତ କୌଣସି ମଣିଷର ହୋଇନଥାଏ, ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ସରିଲେ ମଣିଷର ଇଜ୍ଜତ ବି ସରିଯାଏ। କିଛି ସମ୍ପର୍କ ଅହଙ୍କାର ଯୋଗୁଁ ନୁହେଁ, ଆତ୍ମସମ୍ମାନ ପାଇଁ ବି ଛାଡ଼ିବାକୁ ପଡ଼େ। ମଣିଷ ବି ବଡ଼ ଅଜବ ହୋଇଥାଏ ଯେବେ ପସନ୍ଦ କରେ ତ ଖରାପ ଗୁଣ ଦେଖେନି, ଆଉ ଯେବେ ନାପସନ୍ଦ କରେ ତେବେ ଭଲ ଗୁଣ ଦେଖିପାରେନି। ସମୟ ସବୁବେଳେ ଏକାପରି ନଥାଏ। ଦିନେ ସେମାନଙ୍କୁ ବି କାନ୍ଦିବାକୁ ପଡ଼େ ଯିଏ ବିନା କାରଣରେ ଅନ୍ୟକୁ କନ୍ଦାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଜୟ ଶ୍ରୀକୃଷ୍ଣ।